ଏଠି FMU ଫକୀର ମୋହନ ୟୁନିଭର୍ସିଟି ତରଫରୁ ଆପଣଙ୍କର ଅଲ୍ ଓଡ଼ିଶା ଲେବୁଲରେ ଆପଣଙ୍କର କିଛି ପଦବୀ ଅଛି, ଯାହାକି ଆପଣ ଲାଇବ୍ରେରୀ ଆସିଷ୍ଟାଣ୍ଟ ବା ଲାବୋରେଟୋରୀ ଆସିଷ୍ଟାଣ୍ଟ, କମ୍ ଷ୍ଟୋର୍ କିପର ଆଉ ଆଟେଣ୍ଡାଣ୍ଟ, ଦୁଇ ପ୍ରକାର ପଦବୀ ଅଛି। ପ୍ଲସ୍ ଥ୍ରୀ ମାଗୁଛି ଏବଂ ପ୍ଲସ୍ ଟୁ ମାଗୁଛି ବନ୍ଧୁ। କେମିତି ଆପ୍ଲାଏ କରିବେ, କ'ଣ ସବୁ ଇଲିଜିବିଲିଟି ରହିବ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଜବ୍ ଆଲର୍ଟ ହେଉ, ନୋଟିଫିକେସନ୍ ଅଟୋମେଟିକ୍ ଯିବ ଆପଣଙ୍କ ପାଖକୁ। ତେଣୁ ଦେଖିବା କ'ଣ ରହିଛି କ୍ରାଇଟେରିଆ, କେମିତି ଆପଣ ଆପ୍ଲାଏ କରିବେ। ଆଡ଼ଭର୍ଟାଇଜମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର୍ କିପର ଆଣ୍ଡ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଇନ୍ ଫକୀର ମୋହନ ୟୁନିଭର୍ସିଟି ବାଲେଶ୍ୱର। ବନ୍ଧୁ, ଏତେ ଆପଣ ରହୁଛି, ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ଫିଲ୍ଅପ୍ ବା ଆପଣ ସେଣ୍ଡ କରିବାର 15/2/2019, ଏବଂ ଆଡ୍ରେସ୍ ହେଉଛି ଦି ରେଜିଷ୍ଟର୍ FM ୟୁନିଭର୍ସିଟି, ନୂଆପାଡ଼ି, ବାଲେଶ୍ୱର 75602020। ପେମେଣ୍ଟ ଆପଣ କରିବେ 1000 ଟଙ୍କା ପଡ଼ିବ କେବଳ ଜେଲର୍ମାନଙ୍କ ପାଇଁ, ଏବଂ ଯେଉଁମାନେ SC/ST ସେମାନଙ୍କ ପାଇଁ ରହିବ 500 ଟଙ୍କା, ଯାହାକି ଆପଣ କାଟିବେ ୟୁକୋ ବ୍ୟାଙ୍କରେ କାଟିବେ କଲେକ୍ସନ୍ ମୋଡ଼ରେ। ଲିଙ୍କ ଆପଣ ଦେଇଛି, ଅର ବ୍ୟାଙ୍କ ଡ୍ରାଫ୍ଟ କାଟିବେ ଏନି ନ୍ୟାସନାଲ ବ୍ୟାଙ୍କ ଇନ୍ ଫେଭର୍ ଅଫ୍ ଫକୀର ମୋହନ ୟୁନିଭର୍ସିଟି ଡେଭଲପମେଣ୍ଟ ଫଣ୍ଡ II। ଆପଣ ଏଇ ଆଡ୍ରେସ୍ ମାଧ୍ୟମରେ DD ମଧ୍ୟ କାଟିପାରିବେ ଆପ୍ଲିକେସନ୍ ଫି। ଟୋଟାଲ୍ ଡିଟେଲ୍ସ ଲେଖିଛି, ପୋଷ୍ଟ ଭ୍ୟାକେନ୍ସି କ'ଣ ଲେଖିଛି, ଡିଟେଲ୍ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଜେନେରାଲ୍ ପାଇଁ ଅଛି 2 ଅଛି ଆପଣଙ୍କର, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି, SC ପାଇଁ ଗୋଟେ, ST ପାଇଁ ଗୋଟେ, ମୋଟ ଉପରେ ଅଛି 4 ପଦବୀ। ଆପଣଙ୍କ ପେ ସ୍କେଲ୍ ରହିବ 34,800 ପର୍ ମନ୍ଥ ରହିବ। 21 ଦରକାର, 32 ବର୍ଷ ଏଜ୍ ଦରକାର। ଆପଣ କ୍ୱାଲିଫିକେସନ୍ ହେଉଛି BSc ଅନର୍ସ ଇନ୍ ରେସ୍ପେକ୍ଟିଭ୍ ସବଜେକ୍ଟ ବଟାନି, କେମିଷ୍ଟ୍ରି, ଜୁଲୋଜି ବା ଜିଓଲୋଜି। ରିଟର୍ନ ଟେଷ୍ଟ ଆଉ ସିଲେକ୍ସନ୍ ଆପଣ ହେବ, ରିଟର୍ନ ଟେଷ୍ଟ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ମୋଡ଼ ଅଫ୍ ସିଲେକ୍ସନ୍। ଯେଉଁଟା ବନ୍ଧୁ ଅଛି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଅଛି ଆପଣଙ୍କର 2 ପଦବୀ ଅଛି ଜେନେରାଲ୍ମାନଙ୍କ ପାଇଁ, ଗୋଟେ ଗୋଟେ ଅଛି ଆପଣଙ୍କର SC/ST ପାଇଁ, ମୋଟ ଉପରେ ଅଛି 8 ପଦବୀ, ଯାହାକି ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ ଲାବୋରେଟୋରୀ ଆଟେଣ୍ଡାଣ୍ଟ। ଏଠି ଆଟେଣ୍ଡାଣ୍ଟ ପାଇଁ ଅଛି ଆପଣଙ୍କର ମନ୍ଥଲି ପାଇବେ 14,680 ପାଇବେ, 18 ଦରକାର, 32 ବର୍ଷ, ପ୍ଲସ୍ ଟୁ ସାଇନ୍ସ ଆପଣ ପଢ଼ିଥିଲେ ଆପ୍ଲାଏ କରିପାରିବେ, ରିଟର୍ନ ଟେଷ୍ଟ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ। ଏଠି ଆପଣ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପଣଙ୍କର ରହିବ, ରିଟର୍ନ ଟେଷ୍ଟ ରହିବ, ମୋଟ ଉପରେ 400 ମାର୍କ ହେବ, ଯେଉଁଟା ଲାବୋରେଟୋରୀ ଆସିଷ୍ଟାଣ୍ଟ ବା କମ୍ ଷ୍ଟୋର୍ କିପର ଏବଂ ଯେଉଁଟା ହେବ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେମାନଙ୍କର 100 ମାର୍କ ରହିବ ମୋଟ ଉପରେ। ଡକ୍ୟୁମେଣ୍ଟ ଆପଣଙ୍କୁ କ'ଣ ସବମିଟ୍ କରିବାକୁ ପଡ଼ିବ, ବ୍ୟାଙ୍କ ଡ୍ରାଫ୍ଟ ଇନ୍ ଅରିଜିନାଲ୍, କପି ଅଫ୍ ଅନଲାଇନ୍ ପେମେଣ୍ଟ ରିସିପ୍ଟ, 2 ସେଲ୍ଫ ଆଟେଚ୍ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ୍ ଆପଣ ଦେବାକୁ ପଡ଼ିବ, ଆଉ 2 ସେଲ୍ଫ ଆଟେଚ୍ ଏନଭଲପ୍, ଆଉ 2 ଏକ୍ସଟ୍ରା ଏନଭଲପ୍ ଆପଣ ସେଲ୍ଫ ଆଟେଚ୍ ନିଜେ ସାଇନ୍ କରିଦେବେ। ସେଲ୍ଫ ଆଟେଚ୍ କପିଜ୍ ଅଫ୍ ଅଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଇନ୍ ସପୋର୍ଟ ଅଫ୍ କ୍ୱାଲିଫିକେସନ୍, ଆପଣ ଯାହା ବି ଅଛି କ୍ୱାଲିଫିକେସନ୍ ବଦଳରେ ଜେରକ୍ସ ତାର ଆପଣ ସେଲ୍ଫ ଆଟେଚ୍ ନିଜେ ସାଇନ୍ କରି ଆପଣଙ୍କୁ ଦେବାକୁ ପଡ଼ିବ। ସେଲ୍ଫ ଆଟେଚ୍ କପି ଅଫ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ SC/ST ଆପ୍ଲାଏ କରିବେ ସେମାନଙ୍କ ପାଇଁ ଦରକାର। ଆପ୍ଲିକାଣ୍ଟ ଆର୍ ରିକ୍ୱାର୍ଡ଼ ଟୁ ଡାଉନଲୋଡ଼ ପ୍ରେସ୍କ୍ରାଇବ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ଇନ୍ ଦ ୟୁନିଭର୍ସିଟି ୱେବସାଇଟ୍। ୟୁନିଭର୍ସିଟି ୱେବସାଇଟ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ମିଳୁଛି। ଆପ୍ଲିକେସନ୍ ଫି ଆଉଥରେ କହିଦେଉଛି, 1000 ଟଙ୍କା ପଡ଼ିବ ଜେନେରାଲ୍ମାନଙ୍କ ପାଇଁ ଏବଂ 500 ଟଙ୍କା ପଡ଼ିବ SC/ST ମାନଙ୍କ ପାଇଁ। ଆପଣ ବ୍ୟାଙ୍କ ଡ୍ରାଫ୍ଟ କାଟିବେ ଏନି ନ୍ୟାସନାଲ ବ୍ୟାଙ୍କ ରହିବ ଇନ୍ ଫେଭର୍ ଅଫ୍ ଫକୀର ମୋହନ ୟୁନିଭର୍ସିଟି ଡେଭଲପମେଣ୍ଟ ଫଣ୍ଡ II, ପେବୁଲ୍ ଆଟ୍ ବାଲେଶ୍ୱର। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ ସେଇ ପୋଷ୍ଟ ନେମ୍ ମେନସନ୍ କରିବେ ଏନଭଲ୍ଭ ଉପରେ, ନେମ୍ ଅଫ୍ ପୋଷ୍ଟ ଆପ୍ଲାଏ ଫର୍, ଏବଂ ଆଡ୍ରେସ୍ ହେଉଛି ଦ ରେଜିଷ୍ଟର୍ଡ ଫକୀର ମୋହନ ୟୁନିଭର୍ସିଟି, ବ୍ୟାସବିହାର, ନୂଆପାଡ଼ି, ବାଲେଶ୍ୱର 75602020। ଓନ୍ଲି ଥ୍ରୁ ରେଜିଷ୍ଟର୍ ଏବଂ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମରେ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ଆପଣ ଲାଷ୍ଟ ପେଜ୍ରେ ଅଛି,
ତାକୁ ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରି ଫିଲଅପ୍ କଲେ, ଫିଲଅପ୍ କରି ସବୁ ଡକ୍ୟୁମେଣ୍ଟ ଯାହା ବି ଅଛି ଆପଣ ବ୍ୟାଙ୍କ ଡ୍ରାଫ୍ଟ ସହ ଆଟାଚ୍ କରିକି ସେଇ ଆଡ୍ରେସ୍ ମାଧ୍ୟମରେ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ହେବ, ବୁଝିଲା। ବାକି ଆପଣଙ୍କର ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଏଠି ଆପଣଙ୍କର ପ୍ଲସ୍ ଟୁ କ୍ୱାଲିଫିକେସନ୍ ଅଛି ଏବଂ ପ୍ଲସ୍ ଟୁ ପାଇଁ ମଧ୍ୟ ଅଛି ଏବଂ ପ୍ଲସ୍ ଥ୍ରୀ ପାଇଁ ମଧ୍ୟ ଅଛି, ପଦବୀ ଅଛି, ଯାହାକି ରିଟର୍ନ ଟେଷ୍ଟ ଆଉ ଇଣ୍ଟରଭ୍ୟୁ କରାଯିବ, ସିଲେକ୍ସନ୍ କ୍ରାଇଟେରିଆ, ବୁଝିଗଲା। ଯାହା ବି ଡାଉଟ୍ ଅଛି ଆପଣଙ୍କ ମନରେ ମୋତେ କମେଣ୍ଟରେ କମେଣ୍ଟ।